ମା ବିଷୟରେ ସମସ୍ତେ ବହୁତ କିଛି କୁହନ୍ତି। ଆସନ୍ତୁ ଆଜି ବାପାଙ୍କ ବିଷୟରେ କିଛି ଜାଣିବା। ମନେ ହୁଏ ଆମେ ବାପାଙ୍କୁ ଖୁବ୍ ଭଲ ଭାବରେ ଚିହ୍ନିଛୁ ଆଉ ଜାଣିଛୁ, କିନ୍ତୁ ବେଳେବେଳେ ନିଜ ଉପରେ ବି ସନ୍ଦେହ ହୁଏ। ସତରେ କ'ଣ ବାପାଙ୍କୁ ଆମେ ଚିହ୍ନିଛୁ ଆଉ ଜାଣିଛୁ? କେବେ ମୁହଁ ଖୋଲି ଭଲ ପାଏ ବୋଲି କହିପାରନ୍ତିନି, କିନ୍ତୁ କେବେ ଚଗଲାମି କରିଲେ, କେବେ କିଛି ଭୁଲ କରିଦେଲେ ବିରକ୍ତ ନିଶ୍ଚୟ ହୁଅନ୍ତି। ନିଜର ସାର୍ଟ ଫାଟିଗଲେ ଆମମାନଙ୍କ ଠାରୁ ଲୁଚେଇ ସିଲେଇ କରିଦେବା ପାଇଁ ମାଆକୁ ଦେଇଦିଅନ୍ତି। ନିଜର ଛିଣ୍ଡା ଚପଲ ଲୁଚାଇ ରଖନ୍ତି, କିନ୍ତୁ ଦରମା ପାଇଲେ ପିଲାମାନଙ୍କ ପାଇଁ ନୂଆ ଜାମା, ନୂଆ ଜୋତା ନେଇ ଆସନ୍ତି। ଅଫିସରୁ ଫେରିଲେ ମାଆକୁ ନାଲି ଚାହା ତିଆରି କରିବାକୁ ବରାଦ କରନ୍ତି। ମାଆ ଯଦି କହେ କ୍ଷୀର ଅଛି, ନାଲି ଚା କାହିଁକି ପିଇବ, ସେତେବେଳେ ବାପା ମାଆକୁ କହନ୍ତି ଥାଉ, ରାତିରେ ଶୋଇଲା ପୂର୍ବରୁ ପିଲାଙ୍କୁ ପିଇବାକୁ ଦେଇଦେବ। ସବୁବେଳେ ସେଇ ଲୋକଟି ଯେତିକି ଚିହ୍ନା ତା'ଠାରୁ ଅଧିକା ଅଚିହ୍ନା ହୋଇପଡ଼େ, ଯେତିକି ଜଣାଶୁଣା ଲାଗେ ତା'ଠାରୁ ଅଧିକ ଅଜଣା ରହିଯାଏ। ବାପା ସତେ ଯେମିତି ଛତାଟିଏ, ନିଜେ ବର୍ଷାର ସବୁ ମାଡ଼ ସହିଯାଏ, ପାଣିରେ ଓଦା ସରସର ହୋଇଯାଏ, କିନ୍ତୁ ତା ତଳେ ଠିଆ ହୋଇଥିବା ମଣିଷମାନଙ୍କ ଉପରେ ପାଣି ଟୋପାଏ ପଡ଼ିବାକୁ ଦିଏନି। ସେମିତି ଘୋଡ଼ାଇ ରଖିଥାଏ, କିନ୍ତୁ କେବେ କିଛି ଅଭିଯୋଗ କରେନା। ବାପାଙ୍କ ଉପରେ ଏଇ ଛୋଟ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।